हेलो एवरीवन मो चैनल रे आपण मानक स्वागत करुच्ची आउ हैप्पी होली। वीडियोटी तो बहुत लेट रे जाउची तो आपण माने मध्य निश्चय एंजॉय करथिबे। आउ देखंतु आमे तीन माँ पिला रे ही होली खेलुछु। आम साइड रे जमारू होली खेलु नांदी को भितरे भितरे खेलुछंती किंतु रास्ता सारा पूरा खाली लोक माने मध्य जीवा आसिया करू नांती कुआडे का भा टिके जणे दी जण जीवा आसिया करूछंती। आउ एठी मध्य किए कहा घर को जाइकी होली लगा लगी मध्य करूनाहांती जेमिति वर्षे तले जेमिति लगा लगी करथिले। आउ एबे से तो कोरोना पाई ही ए सब असुविधा होची। आउ किए कहा घर को जाउ नाहांती आउ किए मध्य होली खेलु नाहांती जे भी खेलुछंती तांकर घरे घरे ही खेलुछंती। आउ होली रो पूर्व दिन माने राति रो ही बड़ पो मते कहूची मामा आउ पिचकारी टिके आनी दियो मु भी खेली सी जानि नथिला केबे होली कहि कि आ से सब बेले पचारिबो मामा होली केबे आसीबो मु खेलीबी तो हम मु कहली नाई काली अछि कहलाठू सी पिचकारी पिचकारी हैला। आउ ता पापा आनी देले पिचकारी दीटा आउ दीटा कलर आनी देथिले तो पिला माने आज एन्जॉय करूछंती। आउ कहा को लगेबा को से माने पाउना तो मो ही एकुटिया अछि। आ तार पापा तो जमारो खेलिबेनी से घरे अछंती ऑफिस काम रे व्यस्त अछंती। आउ एठी टिके आसिले लगा लगे कर दउछंती समस्त को। तो फ्रेंड्स वीडियो टी को देखंतु आउ एन्जॉय करंतु भल लागिले लाइक कर देबे आ मो चैनल को सब्सक्राइब कर देबे। नहीं बेसी नहीं କରୁଛି ରହ। तो फ्रेंड्स होली खेल आमर सरीगलानी आ पिला माने मध्य भारी खुशी अछंती खेलिकी गाधा फादा सरीगलानी से मानकर आमु रेडी होइकी आसीगली रोषे करने को। आ मोर हजबैंड कहते आज पखाल खाइबे तो मुझे पखाल कौन कौन करूँ तो पखाल आइटम ये मु रेडी कर लगी पड़ी। बेसी समय हैनी 11:30 है तो बेसी समय हैनी तो ये करदे खाइबा। पिला माने सब खाई सारे दी जन जाक से माने किसी बेसी कर नथिले से आलू चकटी थी तो आलू भर्ता खाई देइछंती। आलू भर्ता ने आलू चकटा खाई देइछंती तेल लुण बस से देकी से माने खाती आउ से भजा भजी करदेले जमारू खाइबेनी। मुझे कौन टमाटो पोड़ा करी
ଆଉ କ'ଣ କହନ୍ତି ସେଇଟାକୁ ପୋଟଳ ଚପ୍ କରିବି। ତ ପୋଟଳ ଚପ୍ରେ ଆଳୁ ପୁର ଦେବି। ତ ସେଇଟା ଆଳୁ ଯେଉଁ କ'ଣ କହନ୍ତି ଯେ ଛୁଙ୍କନ୍ତି ଆଳୁ ଭର୍ତ୍ତା, ତ ସେଇଟା ମୁଁ ଆଳୁ ଭର୍ତ୍ତା ଏବେ ବନାଉଛି। ତ ଏଇଠି ଦେଖନ୍ତୁ କ'ଣ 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 ସବୁ ମୁଁ ପକାଇ ଦେଉଛି, ପିଆଜ, ଲଙ୍କା, ଆଳୁ, ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବି ଭଲ ଭାବରେ, ଆଉ ଲଙ୍କା ଟିକେ ଦେବି, ଲଙ୍କା ଗୁଣ୍ଡ ଲଙ୍କା, ସେଇଟା ଦେଇକି ଭଲ ଭାବରେ ଭର୍ତ୍ତା କରିଦେବି। ଟମାଟୋ ପୋଡ଼ା ରେଡ଼ି ହେଇଗଲାଣି, ଖାଲି ଚକଟିବା ବାକି ଅଛି। ତା ପୂର୍ବରୁ ଏଇଠି ଦେଖନ୍ତୁ ମୁଁ ଆଳୁ ଆଉ କଲରା ଚିପ୍ସ କରିବି। ତ ସେଇଥିରେ ମୁଁ ଟିକେ ଲୁଣ ଦେଲି, ଆଉ ଟିକେ ହଳଦୀ, ଆଉ ବେସନ ଆଉ କାଶ୍ମୀରୀ ଲାଲ ମିର୍ଚ୍ଚ ଦେବି। ସେଟାକୁ ଭଲ ଭାବରେ ଗୋଳାଗୋଳି କରିକି ରଖିଦେବି, ଆଉ ସେଇଟାକୁ ଚିପ୍ସ ବନେଇବୁ। ଆଉ ଏଇଠି ଦେଖନ୍ତୁ ମୁଁ ପୋଟଳରେ ପୁର ଦେବା ଆରମ୍ଭ କରିଦେଉଛି। ଆଉ ମୁଁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମୁଁ ଲାଗି ପଡ଼ିଛି କାମ କରିବାକୁ। ତ ଏଇଟା ହେଉଛି ପୋଟଳ ଚପ୍। ହଁ, ପୋଟଳ ଚପ୍କୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଖାଇଛି କିନ୍ତୁ କେମିତି ଲାଗେ ମୁଁ ଜାଣିଛି। ତ ମୁଁ ଯେଉଁଠି ବି ଖାଇବି ମୁଁ ଜାଣିଦେବି ଯେ କେମିତି କ'ଣ ହେଇଥିବ, ତ ଆଇଡ଼ିଆ କରିକି ମୁଁ ବନାଉଛି। ଆଉ ଆଳୁ ତ ଯେମିତି ଆମେ ଆଳୁ ଭର୍ତ୍ତା କରୁଛୁ ସେମିତି ଆଳୁ ଭର୍ତ୍ତା କରିବା କଥା। ଆଉ କିଛି ବି ଦେଇହେବ, ଯେମିତିକି ବାଦାମ ଦେଇହେବ, ଆଉ ମସଲା ଯାକ ବି ଦେଇହେବ, ରାଗ ପାଇଁ ଲଙ୍କା ଅଧିକ ବି ଦେଇହେବ। କିନ୍ତୁ ମୁଁ ବେଶୀ କିଛି କରିନି, ସିମ୍ପଲ୍ କରୁଛି। ଆଉ ଏଇଠି ଯେଉଁ ଚପ୍ରେ ଯେଉଁ ବେସନ ଗୋଳା ହେବ ସେଇଟା ମୁଁ ବେସନ ଗୋଳଉଛି। ବେସନରେ ଟିକେ ଲୁଣ ଦେଇଦେବି। ଆଉ ମୁଁ ଏଇଠି କାଶ୍ମୀରୀ ଲାଲ ମିର୍ଚ୍ଚ ହିଁ କରୁଛି, କାହିଁକିନା ମୋ ହଜବେଣ୍ଡ ସେ ଗୁଣ୍ଡ ଲଙ୍କା ଖାଇବାକୁ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ସେଇଟା ଦେଉନି। ଏଇଟା ତ ଲଙ୍କା ରାଗ ହୁଏନି, କିନ୍ତୁ ଜଷ୍ଟ ଟିକେ କଲର୍ ହୁଏ, ଭଲ ଲାଗେ, ଭଲ ଦିଶେ ବି। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ଗୋଟେ କରିକି ଚପ୍ ଛାଣି ଦେଉଛି। ଆଉ ଏଇଠି ଦେଖନ୍ତୁ ଚପ୍ ମଧ୍ୟ ରେଡ଼ି ହେଇଗଲାଣି। ସେପଟେ ପୋଟଳ ଚପ୍ ହେଇସାରିଲା ପରେ ମୁଁ କଲରା ଆଳୁ ଚିପ୍ସ ବନେଇ ଦେଉଛି। ସେ ଚିପ୍ସଟା ସିଆଡ଼େ ଛାଣି ହେଉଥିବ, ସେତିକି ଭିତରେ ମୁଁ ଟମାଟୋ ଚକଟା କରିଦେଉଛି। ଆଉ ମୁଁ ଟମାଟୋ ଚକଟିବା ଦେଖିକି ମୋ ହଜବେଣ୍ଡ କହିଲେ ଆଉ ବଡ଼ି ଟିକେ ପକାଇବୁ। ତ ମୁଁ କହିଲି ମୋତେ ଜମାରୁ ଇଚ୍ଛା ଲାଗେନି ଟମାଟୋରେ ବଡ଼ି ଖାଇବି, କିନ୍ତୁ ଏମିତି ଟମାଟୋ ଚକଟାରେ ବଡ଼ି ଇଚ୍ଛା ନାହିଁ। କିନ୍ତୁ ସେ କହିଦେଲାଠୁ ମୁଁ କହିଲି ହଉ ଠିକ୍ ଅଛି କହିକି ବଡ଼ି ମଧ୍ୟ ଟିକେ ପକାଇ ଦେଉଛି। ଆଉ ରସୁଣ ଛେଚା ପକାଇଛି, କଞ୍ଚା ଲଙ୍କା, ଲୁଣ, ବାସ୍ ସେତିକି ପକାଇ ଦେଇକି ଟମାଟୋ ଚଟଣି ହେଇଗଲାଣି। ପରେ ଏଇଠି ଦେଖନ୍ତୁ ଆଉ କଲରା ଆଳୁ ଚିପ୍ସ ମଧ୍ୟ ହେଇଗଲାଣି। ଟିକେ ହେଇଛି, ଆହୁରି ଛାଣିବାର ଅଛି, ତ ମୁଁ ଧୀରେ ଧୀରେ କରିକି ଛାଣି ଦେଉଛି ସବୁଟା। ଆଉ ଏଇଠି ଦେଖନ୍ତୁ ମୁଁ ଦହି ଛୁଙ୍କ ତ ଏଇଠି ମୁଁ ଛୁଙ୍କ ପଖାଳ କରୁଛି। ଆଉ ଶୁଖିଲା ଲଙ୍କା ଦେଲେ ଭଲ ଲାଗେ ପୁଣି, ମୁଁ ଜାଣିନି, କିନ୍ତୁ ମୁଁ ମୋ ହିସାବରେ କରୁଛି, କେମିତି ହେବ ମୁଁ ଜାଣିନି। କଞ୍ଚା ଲଙ୍କା ଦେଲି, ତାପରେ ଆଗେ ସୋରିଷ ଦେଲି, କଞ୍ଚା ଲଙ୍କା, ତାପରେ ଅଦା ଟିକେ ଛେଚିକି ପକାଇକି ଛୁଙ୍କୁଛି। ଏଇଟା ମୁଁ ହିଁ ଖାଇବି, କାହିଁକିନା ମୋ ହଜବେଣ୍ଡ କହିଲେ ନାଇଁ ମୋତେ ଛୁଙ୍କ ପଖାଳ ମୋତେ ଭଲ ଲାଗେନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟ୍ରାଏ କରିବି ମୋତେ କେମିତି ଲାଗିବ। ଯଦି ଭଲ ଲାଗିବ ତାହେଲେ ମୁଁ ନେକ୍ସଟ ଥର ପୁଣି ବନେଇକି ଖାଇବି। ତ ଦେଖନ୍ତୁ ମୋର ଏଇଠି ଦହି ଛୁଙ୍କ ପଖାଳ ହେଇଗଲାଣି।
ଆଉ ସତରେ ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ଖାଇଛି ମୁଁ ଛୁଙ୍କ ପଖାଳ। ତ ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ମୋର ଆଜିର ଛୋଟିଆ ବ୍ଲଗ୍ଟା। ତାହେଲେ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଥ୍ୟାଙ୍କସ୍ ଫର୍ ୱାଚିଂ, ବାଏ।